ଘରକୁ ସୁନ୍ଦର ଦିଶଇ ଘରଣୀ ଅଜାକୁ ସୁନ୍ଦର ଆଇ ସଭାଜନେ ଅଜାକୁ ସୁନ୍ଦର ଆଇ ଦାଣ୍ଡକୁ ସୁନ୍ଦର ଫୁଲ ବଗିଚା ଗୋଠକୁ ସୁନ୍ଦର ଗାଈ ପୁଅକୁ ସୁନ୍ଦର ସୁନା ନାକି ବହୁ ନଈକି ସୁନ୍ଦର ପାଣି ସଭାଜନେ ନଈକି ସୁନ୍ଦର ପାଣି ବାରିକି ସୁନ୍ଦର ଶାଗ ବଗିଚାଲ ମୁଖକୁ ସୁନ୍ଦର ବାଣୀ ଜାତକୁ ସୁନ୍ଦର ଜନ ଗହଳି ଗଭାକୁ ସୁନ୍ଦର ଫୁଲ ସଭାଜନେ ଗଭାକୁ ସୁନ୍ଦର ଫୁଲ ମାକୁ ସୁନ୍ଦର କୋଳେ ପିଲା ଥିଲେ ଶାଳୀକି ସୁନ୍ଦର ଗେଲ ଭାଇକି ସୁନ୍ଦର ଗେଲେଇ ଭଉଣୀ ଅଳି କରୁଥିଲେ ନୀତି ସଭାଜନେ ଅଳି କରୁଥିଲେ ନୀତି ଦୁନିଆ ସୁନ୍ଦର ଲାଗଇ ସଭିଙ୍କୁ କରିବାରେ ଥିଲେ ପ୍ରୀତି।